ପ୍ରତ୍ୟେକ ରୋଗୀମାନଙ୍କୁ ଆମେ ଏଠାରେ ମାଗଣା ପରୀକ୍ଷା କରି ତାଙ୍କମାନଙ୍କୁ ଔଷଧ ଆଉ ଅପରେସନ୍ ପାଇଁ ମଧ୍ୟ ଆମେ କଟକ ରୋଟାରୀ ହସ୍ପିଟାଲ ସିଡିଓକୁ ନେଉଛୁ। ଆଉ ସବୁ ପେସେଣ୍ଟମାନଙ୍କୁ ଆମେ ଏଠି ଔଷଧ ଦେଉଛୁ, ରୋଟରୀ ହସ୍ପିଟାଲ ତରଫରୁ ଦିଆହେଉଛି। ଆଉ ଏଠି ଆଜି ଯେତେ ରୋଗୀ ଆସିବେ ଆମେ ଆମ ଗାଡ଼ିରେ ତାଙ୍କୁ ନେବୁ କଟକ, ସେଠି ଅପରେସନ୍ କରାଇବୁ, ତାଙ୍କର ସେଠି ରହିବା ଖାଇବା ଔଷଧ ମେଡ଼ିସିନ୍ ଫ୍ରି, ପୁଣି ଆଣି ଗାଡ଼ି ଆମର ଏ ଜାଗାରେ ଛାଡ଼ିଦେବ। ଅବିକା ପର୍ଯ୍ୟନ୍ତ ଆମେ ଓପିଡ଼ି ଦେଖିସାରିଲୁଣୁ, 60ରୁ 70 ପର୍ଯ୍ୟନ୍ତ ଆମେ ଓପିଡ଼ି ଦେଖିସାରିଲୁଣୁ। ତା ଭିତରୁ ଆମେ ଏକ୍ସପେକ୍ଟ କରୁଛୁ 20 ଜଣ ଖଣ୍ଡେ ଆଜି ମୋତିଆବିନ୍ଦୁ ପେସେଣ୍ଟ କଟକ ଯିବା ପାଇଁ। ଆଉ ଯେହେତୁ ରୋଟରିଆ ହସ୍ପିଟାଲ ହେଉଛି ଆଖିର ପ୍ରଥମ ହସ୍ପିଟାଲ ଯିଏକି ଓଡ଼ିଶାରେ ହେଇଥିଲା, ସେ 40 ବର୍ଷର ଆଜି ହସ୍ପିଟାଲ ହେଲାଣି, ଯେଉଁଟାକି ଭଲ ସର୍ଭିସ୍ ଦେଉଛି ଆଜିକା ଇଏରେ ଟୋଟାଲ ଓଡ଼ିଶା ବେଲ୍ଟ ୱିଥ୍ ଝାଡ଼ଖଣ୍ଡ ଫାରଖଣ୍ଡ ବି ଆମେ କ୍ୟାମ୍ପ କରୁଛୁ। ଦେଖି ଆମର ମାଗଣା ଚକ୍ଷୁ ପରୀକ୍ଷା କରିବା ସହିତ ମୋତିଆବିନ୍ଦୁ ଡିଟେକ୍ଟ କରାହେଉଛି, ତା ସହିତ ଯେଉଁମାନଙ୍କର ଗ୍ଲାସ୍ ଦରକାର ସେମାନଙ୍କୁ ବି ଦିଆହେଉଛି। ମାନେ ପାଖ ପାଇଁ କାହାକୁ ଅସୁବିଧା ହେଉଛି, ଦୂର ପାଇଁ ଅସୁବିଧା କାହାକୁ ହେଉଛି, ତାହା ଆମେ ପରୀକ୍ଷା କରିକି ଦେଖୁଛୁ। ଆଜି ଏଠାରେ ବାମଦେବ ସାର୍ ଫାଉଣ୍ଡେସନ୍ ଏବଂ ରୋଟାରୀ କ୍ଲବ୍ର ମିଳିତ ଆନୁକୂଲ୍ୟରେ କଣ୍ଠପୁରଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଅନୁଷ୍ଠିତ ହେଉଅଛି। ଆଜି ଏଠାରେ ପାଖାପାଖି 100 ଲୋକ ଆଖି ଦେଖାଇ ସାରିଲେଣି ଏବଂ ସେଥିମଧ୍ୟରୁ 20 ଜଣ ପାଖାପାଖି ଆମର ଯିବେ, ଯେଉଁଟାକି ମେଡ଼ିକାଲକୁ ଆମର ଫ୍ରିରେ ସବୁ ତାଙ୍କୁ ନେଇକି ଯିବେ, ନେଇକି ଆଣିବେ ଏବଂ ତାଙ୍କର ଅସ୍ତ୍ରୋପଚାର ପୁରା ଫ୍ରିରେ ହେବ। ମେଡ଼ିକାଲ କ୍ଲବ ଚକ୍ଷୁ ବିଭାଗରୁ ଆସିଥିବାରୁ କ୍ଲବକୁ ଅନୁଷ୍ଠାନକୁ ବହୁତ ଧନ୍ୟବାଦ, ଆଉ ଆପଣ କର୍ମକର୍ତ୍ତାମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏହି ଚକ୍ଷୁ ଶିବିର କଣ୍ଠପୁର ଉପରା ସ୍କୁଲରେ ଖୋଲାଯାଇଥିବାରୁ ଆମେ ବିଶେଷ ଖୁସି, କଣ୍ଠପୁର ଗ୍ରାମବାସୀ, ଏବଂ ତାପରେ ଅନେକ ଅନେକ ଗ୍ରାମ ବି କାଲି ଅଟୋରେ ପ୍ରଚାର କରାଯାଇଥିଲା, ପ୍ରଚାର କରାଯାଇଥିବାରୁ ଅନ୍ୟ ଗ୍ରାମରେ ବି ବହୁତ ଲୋକ ଏଠି ପହଞ୍ଚିଛନ୍ତି ଅନୁଷ୍ଠାନକୁ, ଆଉ ସେମାନେ ବହୁତ ଖୁସି ଅଛନ୍ତି ଏବଂ ସବୁ ଶାନ୍ତି ଶୃଙ୍ଖଳାର ସହ ଆଇ ଟେଷ୍ଟ କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।